ଦମକଳକୁ ଡାକିଦବା। ଦମକଳ ପାଇଲେନି ଆଉ କଣ ହେଇଛି ସେ ଦେଖିଲେ ସେ ଜଙ୍ଗଲକୁ ସମସ୍ତେ ଆଜ୍ଞା ଗୁରୁତ୍ୱ ନ ଦେଇ ଆଜ୍ଞା ନିଆଁ ଲଗେଇବାରେ ଲାଗୁଛନ୍ତି। ବ୍ୟସ୍ତ ଅଛନ୍ତି ଆଜ୍ଞା ବ୍ୟସ୍ତ ଅଛନ୍ତି ଆଜ୍ଞା ସାର୍ ଏ ପତ୍ର ଜାଡ଼ିଦେଲେ ସଫା କଲେ ଜୀବଙ୍କୁ ମାରିବା ଏ କଥା ଯେତେବେଳେ ରାଜାଙ୍କ ପାଖରେ କହିଲେ ଆଜ୍ଞା ରାଜା ଅତି ମ୍ରିୟମାଣ ହୋଇଗଲେ। ଅନେକ ଗଛ ସୁରୁ ସୁରୁ ପବନ ଆଉ ଫୁଲ ପୁଷ୍ପ ଫଳରେ ଆନନ୍ଦିତ ହେଉଥିଲେ। ତା ମଧ୍ୟରେ ବିଭିନ୍ନ ଲୋକ 2-3 ଜଣ ଯୁବକ ଆଜ୍ଞା ଯାଇ ଗଛ ମୂଳରେ ଗଛ କାଟିବାରେ ଲାଗିଛନ୍ତି। ବୃକ୍ଷ ଡାକରା ଦଉଛି ହେ ମହାପୁରୁଷ ହେ ମାନବଗଣ କେତେ ଯେ ତୁମକୁ ମୁଁ ତୁମର ନାତି ପୁତି ପୁରୁଷ ମୋ ଗଛ ଛାଇରେ ମୋ ଗଛ ମୂଳରେ ମୋ କୂଳରେ ଆଶ୍ରୟ ମୋର ନିଶ୍ୱାସରେ ବଞ୍ଚି ତୁମକୁ ଦାନା ଦେଇ ଜୀବିତ କରିଛି। ଶେଷରେ ତୁମେ ମତେ ହାଣି ଦେଉଛ ଅନ୍ୟାୟ ଅତ୍ୟାଚାର କରୁଛ। ଇଏ ଦୁଃଖ କଥା ସେ ଜଣାଇଲେ। ଆଉ ରହିଲେ କିଏ ପଶ୍ଚିମ ଦିଗ କଣ କହିଲେ ପଶ୍ଚିମ ଦିଗ କହିଲେ ସମସ୍ତଙ୍କୁ କହୁଛନ୍ତି ଏ କଥା ଯେତେବେଳେ ରାଜାଙ୍କୁ ଶୁଣା ବାର୍ତ୍ତା ଦେଲେ 3 ଜଣ ରାଜା କହିଲେ କଣ କହିଲେ ଧନରେ ଏ ସବୁ ଅନ୍ୟାୟ ଅତ୍ୟାଚାର ହଉଛି ଏହାକୁ ଆମକୁ ସଚେତନ ଦେବାକୁ ପଡିବ ଯାହା ନହେଲେ ହବନି ଏ ସଂସାର ଆଉ ରହିବ ନାହିଁ। ଏ ବନ୍ଧବ ମହାଦେବ ମଧ୍ୟ ରହିପାରିବେ ନାହିଁ। ଏ ବନ୍ଧବ ମହାଦେବ ଲଗାଇବା ଦରକାର। ସମ୍ପଦ ହଉଛି ଆମ ଜୀବନର ଦ୍ୱିତୀୟ କଥା ହଉଛି ମାଟି